ଇରେ ଅନୁଆ କ'ଣ ଖବର? ହଁ ସବୁ ଭଲ ଟି? ଇରେ କାଇଁ ଆଜି କ'ଣ ଦୋକାନରେ କେହି ଗରାଖ ଦେଖାଯାଉନାହାନ୍ତି? ହଁ କଥା କ'ଣ? ଇରେ ହେଇ ପୁରା ଆଜି କ'ଣ ଚଇନ ଚିକଣ ହେଇ ମୁଣ୍ଡକୁ ପାତେଇ ଚନ୍ଦନ ଫନ୍ଦନ ନଗେଇକି ଆଇଛ? କଥା କ'ଣ? କିଏ ଆଉଛି କି? ହଁ କିଏ ଆଉଛି? ତମ ଲୋକ ଆଉଛି କି? ହଁ ଜଣା ପଡ଼ୁଛି ଆମ ଭାବରୁ ସେଣ୍ଟ ତ ମାରିଛୁ ଆଉ ପୁରା ଏଇ ଯାଇ ବାସୁଛି। ଏ ଆଚ୍ଛା ଦୁଇ ଖଣ ପାନ ଭାଙ୍ଗ ବା ବୁଝିଲ, ଦୁଇ ଖଣ ପାନ ଭାଙ୍ଗ, ଗିଲ ସୁର ବି ଟିକେ ପକେଇବ ହେଲା, ଆଉ ହାତିଆରି ଗୁଣ୍ଡି ଟିକେ ପକେଇବ ବୁଝିପାରିଲ, ଏ ଗୋଟା ଗୁଆ ଗୁଡ଼ା ଦେବନି ହେଲା, ଗୁଣ୍ଡ ଗୁଆ ଟିକେ ପକେଇବ, ଆଉ ଟିକେ ଜେଲ ମାରି ଦେଇକି ଟିକେ ଲବଙ୍ଗ ଦେଇକି ଦିଅ ଆଉ। ହେ ବାବୁଲାଇ, ହଁ ଆଉ କିଛି ରହିଲା ନା ଖିଲ ମଟେ ଦେବି? ହଁ ଆଉ କିଛି, ହଁ ପାଉଚ ଯଦି ଟିକେ ସିଧା ଟିକେ ପକେଇ ଦିଅ ଆଉ ହେଲା, ବାକି ଖାଇବ ସେଥିରେ ପୁଣି 64 ମସଲା ପକେଇ ଦେବି, ପାନ ପାନ କିଛି ନାହିଁ ଯାଉ। ମୁଁ ଜାଣିଛି ତୁ ଦେବୁ ନାହିଁ, ଏମିତି ମନେ ମନେ ଖାଇଦେବା କଥା ଆଉ। ଆଜ୍ଞା ରାମ ମନ୍ଦିରକୁ ରାସ୍ତାଟା କେଉଁପଟେ? ରାମ ମନ୍ଦିରକୁ ରାସ୍ତାଟା ଏମିତି ନାକ ସିଧା ପଳେଇବ। ଓ ଭାଇ କ'ଣ ମୋ କଥା ସହିଲାଣି? ହଁ ପଳେଇ ଯାଉଛ କ'ଣ କହିଲ ବା ଏମିତି ସିଧା? ତାପରେ ଆହୁରି ଅଛି, ହଉ ବାଟ ଟିକେ ରୁହ। ଏମିତି ନାକ ସିଧା ଯିବ ହେଲା, ଡାହାଣକୁ ଯିବ, ଡାହାଣକୁ ଯାଇକି ବାଁକୁ, ବାଁକୁ ଡାହାଣ, ନାଇଁ ନାଇଁ ପୁଣି ସିଧା ଯିବ ଡାହାଣକୁ ବୁଲିଗଲେ ରାମ ମନ୍ଦିର। ଆଚ୍ଛା ହେଲା, ଓ ଭାଇ ପୁଣି କ'ଣ ହେଲା? ରୁହ, ଟୋଟାଲ ତମ ପବନ ଆଉଛି ଯାଉଛି ହୋ, ଇଏ ଇଏ ଅବେଲଟାରେ ରାମ ମନ୍ଦିର କାହିଁକି? ଆକ୍ଚୁଆଲି ରାମ ମନ୍ଦିର ଯିବିନି, ଜଷ୍ଟ ଟିକେ ଆଗକୁ ଯିବି। ଟିକେ ଆଗକୁ? ଟିକେ ଆଗକୁ ଟିକେ ଆଗକୁ ସେଠି କ'ଣ ଅଛି? କ'ଣ ଅଛି ଜାଣିନ? କ'ଣ? ତମର ଏୟାରପୋର୍ଟ ପାଖେ ଯାହା ଅଛି ତାଙ୍କର ରାମ ମନ୍ଦିର ପାଖେ ବି ସେଇଆ ଅଛି, ବୁଝିଲ ବୁଝିଲ? ଆଚ୍ଛା ଇଏ ରୁହ ରୁହ, ପଳେଇ ଯାଉ ତ କୁଆଡ଼େ, ଇଏ ବାବୁଲାଇ କ'ଣ ଆଜିକାଲି ସେଠି କି ଭିଡ଼ ମ? ହଁ ଓ ଆଚ୍ଛା ଆଚ୍ଛା, ଇଏ ଭାଇ ତମେ ବୋଧେ ନୂଆ ନା ରାଜଧାନୀକୁ ନୂଆ ଆସିଛ ବୋଧେ? ମାନେ ହଁ ମାନେ ନୂଆ ଆସିଛ କି? ଠିକ ଜାଣିପାରୁଛ ଆଉ, ହେ ଯା ହଉ ହଉ ବଢ଼ିଆ ଆଉ। ସଂସ୍ଥା ତମର ଦୁର୍ବଳ ଅଛି, ତମଠୁ ଦୂରେଇକି ରହିଲେ ଭଲ, କେତେବେଳେ କୋଉ ମୁହୂର୍ତ୍ତ ମଣିଷକୁ ତମେ ନା ନା ନୂଆ ଆସିଛ ତମେ କେତେବେଳେ କୁଆଡ଼େ ପଳେଇଯିବ। ଇଏ ଆଚ୍ଛା ଭାଇ ଏଠି ଖାଇଲ, ସେଇ ପାଖେ ହେଇଟି ରୁହ, ଯେଉଁ ମୁଁ କ'ଣ କହୁଥିଲି କି, ଇଏ ସେଠି କ'ଣ ଅଛି? ସେଠି ତ କିଛି ନାହିଁ, ତମେ ଚାଲୁନ ଟିକେ ଆମ ଏୟାରପୋର୍ଟ ଆଡ଼େ ଟିକେ ବୁଲି ଆସିବ। ହାତ ନା ଗୋଟେ କାଠ ଘର, ମାନେ ରାମ ମନ୍ଦିର ପାଖରେ ଯାହା ଅଛି ଓଡ଼ିଶାରେ କେଉଁଠି ନାହିଁ, ଖାଲି ମତେ ନୁହଁ, ଯାଉନା ଓଡ଼ିଶା ସାରା ଲୋକଙ୍କୁ ପଚାରିବ, ସମସ୍ତେ କହିବେ। କ'ଣ କହିବେ? କ'ଣ କହିବେ ମାନେ ଜାଣିପାରୁନା ରାମ ମନ୍ଦିର ପାଖରେ କ'ଣ ଅଛି। ଭାଇ ପାନ ଖଣ୍ଡେ ଦେବି କି? ଦଉନା, ଚୌକସିଆ ପାନ ଖଣ୍ଡେ ଦିଅ, ମୁହଁ ମିଠା କରି ପାର୍ଟି ଅଫିସକୁ ପଶିବା। ଏଠି ଆଜ୍ଞା ସବୁ ରକମର ପାନ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ପାନ ଦେବି, ହେଲେ ଏୟାରପୋର୍ଟ ପାଖକୁ ଯିବ, ସେ ଦୋକାନୀକୁ ପାନ ମାଗିବ, ସେ ଦୋକାନୀ ଯାହା ଦେବେ ଆଉ ତମେ ସେଇ ପାନ ଖାଇବ। ହେଲେ ଏଠି 64 ମସଲା ଖାଇ ଦେଇକି ପଳାଉଛନ୍ତି। କି କଥାବାର୍ତ୍ତା? ହଁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଅନେଇଲୁ ଯେଉଁ ଚୁଟିକୁ ପାତେଇକି କୁଣ୍ଡେଇ ନଉ, ଏମିତି ଟେକିବି ଚୁଟିକୁ ତାପରେ ଯାଇ ପାତେଇ ପାରିବୁନି ବୁଝିପାରିଲୁ? ଆରେ ସରକାରୀ ଦଳୀୟ ଟଙ୍କା ମାର୍କେଟର 1 ଟଙ୍କା ବାବୁଲା ହେଲା, ବାବୁଲା ବୁଝିଲେ ହେଲା। ଆଉ ଭାଇ ଟିକେ ପେପରଟା ଦଉନ, ଟିକେ ପଢ଼ିଥାନ୍ତେ। ପେପର ପଢ଼ିବ କ'ଣ ପାଇଁ? ଟିକେ ଭାଇ ପାନ ଭାଙ୍ଗିଲା ଭିତରେ ଟିକେ ପେପରଟେ ଆଖି ଦଳୀୟ ନ୍ୟୁଜ୍ କ'ଣ ବାହାରିଛି ଟିକେ ଆଖି ବୁଲେଇଲେ ମନକୁ ଟିକେ ଶାନ୍ତି ମିଳିଯିବ। ଥାଉ ଥାଉ, କହୁଛ କମ ହଲୁଛ ଅଧିକା ବୁଝିପାରିଲ, ବାଟେ ବାଟେ ପଳେଇ ଯିବ, ଶୁଣ ପାନ ଖାଅ ଏଠୁ ସିଧ ଏଠୁ କଲଟ। ହଁ କହିଲେ ପେପର ପଡ଼ିବି ମୁଁ। ରାଗୁଛ କ'ଣ ପାଇଁ ଯେ? ରାଗୁଛି କ'ଣ ପାଇଁ? ଆଚ୍ଛା ଭାଇ ଇଆଟି ଆସିଲ, ତମ ସହିତ ଟିକେ କଥା ଅଛି। କ'ଣ ହେଲା? ଇଏ ଭାଇ ଆଜି କ'ଣ ମିଶ୍ରଣ ପର୍ବ ଅଛି କି? ମିଶ୍ରଣ ପର୍ବ ତ ଆମର ସବୁଦିନ ରହୁଛି। ମୋତେ ଯାହା ଲାଗୁଛି ତମେ ବୋଧେ ପଞ୍ଚାୟତ ଇଲେକ୍ସନ୍ ଟିକେଟ୍ ପାଇଁ ଆଇଛ ବୋଧେ, ଇଏ
ଶୁଣୁନ, କାଇଁ ଏତେ ହଲୁ ତ? ଗୋଟେ କାମ କର, ମୋ ସହିତ ଏୟାରପୋର୍ଟ ଚାଲ ହେଲା। ବେକରେ ସବୁଜ ରଙ୍ଗ ପତାକା ପଡ଼ିଲା ମାନେ ଟିକେଟ ଫାଇନାଲ, ଜିତିବା ବି ଫାଇନାଲ। ସତେ? ଆଉ ଟିକେଟ ବି ଦଉଛ? ହଁ, ଜିତେଇ ବି ଦଉଛ? ହଁ। ମେସିନରେ କିଛି ଖେଳ ଚାଲିଛି ବୋଧେ? ମେସିନ ମେସିନ କ'ଣ ଏଭିଏମ୍ ଜାଣିପାରୁନା ନା କ'ଣ? ଏମିତି କିଛି ନାହିଁ ବା। କେଉଁଟା ତାହେଲେ ଅଛି? ଏତେ ବାଟ କୁଆଡ଼େ ଯିବ ବା, ଟଣାଟଣି ସାଙ୍ଗକୁ ନାଲିଆ ପାଣି। ଆଚ୍ଛା, ଏ ଟଣାଟଣି ପୁଣି କ'ଣ କି? ଟଣାଟଣି କ'ଣ ତମେ ଜାଣିନ? ଏଇଟା ଟଣାଟଣି ହେଲା ମଟନ ଚିକେନ, ଆଉ ତା ସହିତ କୁ ଢକଲମ, ଆଉ ତାଠୁ ଅଧିକା ହେଲା ଆମ ଗାନ୍ଧୀଙ୍କ ନୋଟ। ତାପରେ ତ ଭୋଟର ଆମର ଖୁସି, ଆଉ ଭୋଟର ଆଉ ଖୁସି ନାହାନ୍ତି ମାନେ ଲୋକଙ୍କର ରୁଚି ବଦଳି ଗଲାଣି। ଲୋକ ରୁଚି ବଦଳିଆ କ'ଣ କହୁଛ ମା? ଇଏ ଭାଇ ମାନେ କ'ଣ ମାନେ ଆକ୍ଚୁଆଲି ଭୋଟରମାନଙ୍କୁ କ'ଣ କ'ଣ ପସନ୍ଦ ଟିକେ କହୁନ, ମାନେ କ'ଣ ମାଂସ ମଟନ ଆଉ ଭଲ ପାଉନାହାନ୍ତି, ଛେଳି ମାଂସ ଏଗୁଡ଼ା ସବୁ କିଛି ଭଲ ପାଉନାହାନ୍ତି? ମୋତେ ଲାଗୁଛି ତାଙ୍କୁ ବୋଧେ ଟିକେ ଏମୁ ମାଂସ ଦେଲେ ଟିକେ ଭଲ ହୁଅନ୍ତା, ଆଉ ଟିକେ ହାଇ ଫାଇ ବ୍ରାଣ୍ଡ ଟିକେ ଦେଲେ ଭଲ ହୁଅନ୍ତା ନା, କ'ଣ କହୁଛ ଭାଇ? ଶପଥ ଏଇଟା ଗୋଟେ କ'ଣ ନୂଆ ବ୍ରାଣ୍ଡ ହେଇଛି ବୋଧେ? କିଛି ବ୍ରାଣ୍ଡ ନାହିଁ, ଓଡ଼ିଶାର ଲୋକ ବର୍ତ୍ତମାନ ଶପଥ କରିସାରିଛନ୍ତି, ଓଡ଼ିଶାରୁ ଶଙ୍ଖ ହଟିବ, ପଦ୍ମ ଫୁଲ ଫୁଟିବ। ହାଲୋ ହେଇଲ, ଇଏ ତମେ କହିଦେଲେ ହେଇଯିବ ନା କ'ଣ? ହେଁ, ତମେ କ'ଣ ଅଧିକା ଆମ ଭୋଟରମାନଙ୍କୁ ଜାଣିଛ ନା ଚିହ୍ନିଛ? ହେଁ, ତମଠୁ ଅଧିକା ଜାଣିନୁ, ହେଲେ ଭୋଟର ତମ ଶାସକ ଦଳକୁ ଭଲ ଭାବେ ଚିହ୍ନି ସାରିଲେଣି, ଖାଲି ଇଲେକ୍ସନକୁ ଅପେକ୍ଷା। ତମେ ଅଧିକା ଚିହ୍ନି ଯାଇଛ ଭୋଟରମାନଙ୍କୁ ଆମର, ଆଉ ହଁ ଆମେ ଚିହ୍ନି ପାରିଲୁନି, ତମେ ଅଧିକା ଚିହ୍ନିଗଲ ନାଇଁ? ଆମେ ଚିହ୍ନିବା କଥା କହୁନୁ, ଆଉ ପିଛିଲା ଇଲେକ୍ସନର ରିପୋର୍ଟକୁ ଆଧାର କରି ମୁଁ ଆପଣଙ୍କ ଆଗରେ ବକ୍ତବ୍ୟ ବଖାଣୁଛି। ଆଚ୍ଛା, ଇଏ ମଲା ଛେଳି ଭାଇ କ'ଣ? ଇଏ ମଲା ଛେଳି, ମୋତେ ଏତେ ହଲୁଛ ବିଶ୍ୱାସ କର, ମୋତେ ଗୋଟେ କଥା କହିଲ, ତମର ଯେଉଁ ରିପୋର୍ଟ କହିଲ କ'ଣ ବକ୍ତବ୍ୟ ଅଛି ତା ଭିତରେ, କ'ଣ ରିପୋର୍ଟ ଅଛି ମୋତେ କୁହ। ଟୋଟାଲ ଉପରେ ଆମର ଯୋଉ ଟାଇପ୍ରେ ହୁତୁ ହୁତୁ ହେଇ ବଢୁଛି, ହଁ ଟୋଟାଲ ଓଡ଼ିଶାକୁ ଛାଇଯିବୁ। ମାନେ କ'ଣ ହେଲା? କ'ଣ ହେଲା? କ'ଣ ଟୋଟାଲ ଉପରେ ଛାଇଯିବ ନା? ଆଉ ଟୋଟାଲ ଉପରେ ଛାଇଯିବ? ଆଉ ତମେ କ'ଣ ଛାଇବ? ନାଇଁ ନାଇଁ, କ'ଣ ତମେ ଛାଇବ ମୋତେ କହୁନ। ଇରେ ଅଲରେଡି କାଉ ବା ତମ ଉପରେ ଛାଇ ଛାଇଲାଣି, ମାନେ ଦୁଇ କରି ସାଇଲାଣି। ଏ ମନୁଆ, ପେପର ଖଣ୍ଡେ ଚିଡ଼େଇକି ଦେଲୁ, ଏ ଦେ କ'ଣ ତୁ ଦେଖୁଛୁ? ହେଲା, ସଫା ହେଲା? ହଁ, ସଫା ହେଇଗଲା। ସତରେ? ହଁ, ସଫା ହେଇଗଲା। ଇଏ ଆଚ୍ଛା, ହଁ ଆଚ୍ଛା, କହିଲ କହିଲ ତମର କ'ଣଟା ଏମିତି ବଢୁଛି, କ'ଣ ଏମିତି ବଢୁଛି ଜାଣିନ ବୋଧେ? କ'ଣ? ଭୋଟ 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 ବଢୁଛି। ହେଲେ ଏଇ ଲୋ କ'ଣ ତମ ମନକୁ? ନାଇଁ ନାଇଁ ନାଇଁ, ତମ ମନକୁ ହଁ। ଆରେ ଦୀର୍ଘ 21 ବର୍ଷ ହେଲାଣି ଆମେ ଶାସନ କରି ଆସିଛୁ, ଆମେ ଜିତି ଆସିଛୁ, ହଁ ଆମେ ଜିତି ଆସିଛୁ, ତମେ କହିବ ତମ ମନକୁ? ଆରେ ଆମର ଭୋଟ ପରସେଣ୍ଟେଜ ପରା ସବୁଠୁ ଅଧିକା, ତମର ହେଲା କୋଉଠି ମୋତେ କହିଲ? ଆଚ୍ଛା, ତମର ବଢ଼ିଲେ ଆମର ବଢ଼ିବନି, ଏଇଟା କିଛି ମାନେ ଅଛି କି? ହଁ ଛାଡ଼ ମଝିଆ କଥା, ହଁ ତମେ ଯାହା କହୁଛ ଏଗୁଡ଼ା ସବୁ ବେକାରିଆ କଥା, ବୁଝିପାରିଲ? 2024 ଇଲେକ୍ସନ ଆମେ ଜିତିବାଟା ଏଇଟା ପୁରା ପୁରୀ ଫାଇନାଲ ହେଲା। ଆଗକୁ ଆଉଛି ପଞ୍ଚାୟତ ଇଲେକ୍ସନ ହେଲା, ଏକାଥରେ ପୁରା ମୂଳ ପୋଚ କରିଦେବୁ ଆମେ। ମୂଳ ପୋଚ କରିବ ନା ମୂଳ ପୋଚ ହବ? ହୋ ମଲା ଛେଳି, କ'ଣ ମଲା ଛେଳି? କ'ଣ ମଲା ଛେଳି, ତମ କାନରେ କ'ଣ କ'ଣ ମରା ହେଇଛି ନା କ'ଣ? କଲ୍ ମି ମିଷ୍ଟର ଟିଙ୍ଗୁ। ହଉ, ସେ ଟିଙ୍କ ଶୁଣ ନା, ଟିଙ୍କ ନୁହେଁ, ଟିଙ୍ଗୁ ଟିଙ୍ଗୁ ମିଷ୍ଟର ଟିଙ୍ଗୁ। ହଉ, ସେ ଗୁ କହ ଏକା କଥା ଛାଡ଼। ହଉ ହଉ, ଯାହା ଡାକିଲେ ଚଳିବ। ଶୁଣ ଭାଇ, ଭାଇ ମୋର ଗୋଟେ ବଢ଼ିଆ କଥାଟା କହୁଛି ହେଲା, ତମେ ଦବି ହେଲାଣି, ଏଠି ବସ ଆସ ହେଲା। ମୁଁ ଗୋଟେ ଗାଁକୁ ଯାଇଥିଲି, ବୁଝିପାରିଲ, ଗରିବ ଲୋକଟା ତା ଝିଅ ବାହାଘର କରୁଛି ହେଲା, ପତ୍ର ମାନେ ପତ୍ର ଖଲି ପତ୍ର କିଣିବା ପାଇଁ ତା ପାଖରେ ପଇସା ନାହିଁ
ହେଲା ପଇସା ନାହିଁ ତାଙ୍କ ଗାଁ ରାସ୍ତାଟା ଆମେ ଏତେ ଚିକଣ କରିଦେଇଛୁ ହା ଟୋଟାଲ ବରଯାତ୍ରୀ ଆଉ ଯୋଉମାନେ ଯେତିକି ଆଇଥିଲେ ଭୋଜି ଖାଇବାଙ୍କୁ ଟୋଟାଲ ସମସ୍ତ ରାସ୍ତାରେ ବାଡ଼ିଦେଲେ ଖାଇଦେଇକି ପଳେଇଲେ ପବନ ମାନେ ପୁରା ପବନ ଏଇ ଯୋଉ ଜବାଦ ଆସିଥିଲା ତମେ ଜବାଦ ଟୁ ଆଉ କାଗଜ କଲମରେ ଦେଖୁନ ବାଧିଲା କି କାନ୍ଦନି କାନ୍ଦନି ମନ ଦୁଃଖ କରନି ହସୁଛୁ କଣ ବାବୁଲେ କଥାଟା କିନ୍ତୁ ମନକୁ ପାଇଗଲା କଣ ମନକୁ ପାଇଲା କଣ ମନକୁ ପାଇଲା ଏ ରହୁନ ଥଣ୍ଡା ହୁଅ ତୁଛାଟାରେ ତା ଉପରେ କାହିଁ ରାଗୁ ତମ ଛାଡ଼ ଖାଲି ରାଗୁଛ ଆରେ ଶାସନ ହଉଛି ଆମର ଆଚ୍ଛା ବୁଝିପାରିଲ ବଳେ ବଳେ କୌଶଳେ ଯେମିତି ହେଲେ ଆମେ ଜିତିବୁ ବୁଝିପାରିଲ ଏକାଥରେ ସବୁ କିଛି ଆମେ ନଗେଇଦବୁ ଏକୋଇଶ ବର୍ଷ ହେଲାଣି ଟି ଅଛୁ ନା ନାଇଁ ଗାଦିରେ ଜାଣିଛୁ ଆମେ କେମିତି ଜିତିବୁ ସେଟା ଆମକୁ ଭଲ ଭାବରେ ଜଣା ମାନୁଛି ତମକୁ ଜଣା ସରକାରୀ ଦଳ ହିସାବରେ ଇଲେକ୍ସନରେ ଜିତିବାଟା ତମକୁ ଜଣା ହେଲେ ଲୋକଙ୍କ ପାଖରେ ପହଞ୍ଚି କାମ କରି ମନ ଜିଣିବି ସାରିଛୁ ଆମେ ଗୋଡ ହାତ ଧୋଉଥିବ ନହେଲେ କିଏ ଗାଡି ଧୋଉଥିବ ସେଇ ପାଣିଟା ଇଆଡ଼େ ମାଡିକି ଆଉଛି ଆଉ ତାକୁ କହୁଛ ଜଳ ତାପରେ ପରେ ଯଦି ମିଳିବ ତ ମାତ୍ର ପାଞ୍ଚ ସାତଟା ଖଣ୍ଡେ ମିଳିବ ହେଲା ସେଇଥିରେ ତମେ ଏତେ କଣ ଉଠୁଛ ସତ ଯେମିତି ତମେ ସରକାର ଗଢିଦବ ଆଉ କଥାରେ ମତେ ଜାଣି ଯାଉ ବହୁତ ଜୋରେ ହସ ମାଡୁଛି କିନ୍ତୁ ମୁଁ ହସିବିନି କାହିଁ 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 କହୁନ କଣ ପାଇଁ କଣ ପାଇଁ ହସିବିନି କୁହ ଶୁଣ ଆଚ୍ଛା ମୁଁ ଯଦି ଜୋରେ ହସି ଦେବି ଆଚ୍ଛା ତାହେଲେ ମୋର ଛାତିକୁ ଉଠିଯିବ ମୁଁ ବା ମଲା ଛେଳି ନୁହେଁ ମୁଁ ମାଉସିଆ ଛେଳିଟା ତମେ ମଲା ଛେଳି ପୁଣି ମଲା ଛେଳି କହିଥିଲି ମିଷ୍ଟର ଟିଙ୍ଗୁ ହଉ କି ଟିଙ୍କ ହଉ ସେଥିରେ ମୋର କଣ ଯାଉଛି ମଲା ଛେଳି ଭଳିଆ ତ ଦେଖାଯାଉ ତ ଯେମିତି ନାଗୁଛି ତାରରେ ଗୋଟେ କିଏ ଗୋଟେ କପଡ଼ା ଫପଡ଼ା ଶୁଖେଇଛି ସତ କହିବାକୁ ଗଲେ ତମ ମୁହଁକୁ ହସଟା ଶୋଭା ଦିଏନି ସେମିତି କଣ କଥାବାର୍ତ୍ତା କରୁଛ ହଁ ଶୋଭା ଦିଏନି ଏ କଣ ନାଚେ କହିଛ ହଁ ଏ ମୁଁ ହେଲି ଶାସକ ଦଳର ଟୋକା ହେଲା ଓଡ଼ିଶାର ୱାନ୍ ପିସ୍ ମାର୍କେଟରେ ୱାନ୍ ପିସ୍ ଟୋକା ବାବୁଲା ଜେନା ବୁଝିଲେ ହେଲା ଶୁଣ ତମେ ଆଉ ମତେ ବୁଝାଅ ନାହିଁ ବୁଝିପାରିଲ ବାବୁଲା ଜଣଙ୍କ କଥା ବୁଝେ ଆଉ ବାବୁଲା ଜଣଙ୍କ କଥା ଶୁଣେ ଆଉ ତାଙ୍କରି କଥାରେ ସିଏ ଆଗେଇ ଚାଲେ ସେଇ ଶୁଣେଇବା ବୁଝେଇବା ଲୋକଟି ଯଦି ଠିକ ବୁଝେଇଥାନ୍ତା ତମେ ତମେ ଠିକ ବୁଝିଥାନ୍ତ ସେ ଜଣକ କିନ୍ତୁ ବାବୁଲାକୁ ଭୁଲ ବୁଝାଏ ତମେ କାହା କଥା କହୁଛ ସେଇ ବାବୁଲା କଥା କହୁଛି ମାନେ ତମେ ତ ଯାହା ସବୁ ବୁଝୁଛ ଯାହା ଶୁଣୁଛ ଭୁଲ ବୁଝୁଛ କାହିଁକି ନା ଯେହେତୁ ତମ ସରକାରୀ ଦଳ ଆମେ ତ କହିବି କ'ଣ ଛାଡ଼ ମୁଁ ବର୍ତ୍ତମାନ ଯେଉଁ ତମକୁ ବୁଝେଇବି ଠିକ ବୁଝେଇବି ଯେଉଁମାନେ ତମକୁ ବୁଝାଉଥିଲେ ସବୁ ଭୁଲ ବୁଝାଉଥିଲେ ଯଦି ତମେ ଠିକ ବୁଝିଥାନ୍ତ ତାହେଲେ ଏମିତି କ'ଣ ଭୁଲ କଥା କହିଥାନ୍ତ ଯେ ତମେ ଆଗାମୀ ଇଲେକ୍ସନ ଜିତିବ କହିଥାନ୍ତ କି ତମେ କ'ଣଟା ଠିକ ବୁଝିଛ ମତେ ବୁଝେଇଲ ବେଶୀ ପୂର୍ବକୁ ଯାଉନି ଆଉ 2009 ଆରମ୍ଭ କରୁଛି ଶୁଣ ଏ ଫୁଲ ଫୁଟିଥିଲା କେତେଟା କହିଲ କେତେଟା ମାତ୍ର 6 ଆଉ ଆମର ଆମର ଶଙ୍ଖ ବାଜିଥିଲା
3 কিন্তু ভোটরଙ୍କ ପରସେଣ୍ଟ ଥିଲା କେତେ କେତେ 15% ଆନ ଶତକଡା କିନ୍ତୁ ସେଇଟି ତମ ହାଇବ୍ରିଡ ଗେଣ୍ଡାଙ୍କର ସଂଖ୍ୟା ଥିଲା କେତେ 38.9 ଓ ଓ କଣ ତମେ ଆମ ଶଙ୍ଖକୁ କଣ କହିଲଣି ହାଇବ୍ରିଡ ଗେଣ୍ଡା ହେ ହେ ତମ ସାହସ ତ କମ ନାହିଁ ମୁଁ ଦେଖୁଛି ମଲା ଛେଳି ବିଶ୍ୱାସ କର ମୁଁ ଏମିତି ଟିପଟେ ମାରିଦେବି ସେମିତି ମରିଯିବୁ ନାଇଁ ନାଇଁ ଆଗରୁ ମୁଁ ଶଙ୍ଖ କହୁଥିଲି ଯେବେଠୁ ତମ ଦଳର ନେତା ମାନେ ଦୁର୍ନୀତି କରିବା ଆରମ୍ଭ କଲେ ସବୁଠୁ ହାଇବ୍ରିଡ ଗେଣ୍ଡା କହିଲି ଓ ତମେ ଆମ ମମିତାଙ୍କ କଥା କହୁଛ କି ଜାଣିପାରୁନ ବୋଧେ ବିଧାନସଭାରେ କଥା ପଡ଼ି ସାରିଲାଣି ହେଲା କ୍ଷୀର କ୍ଷୀର ପାଣି ପାଣି ସତ କି ଆଉ ହେଲେ ମୋହନ ମାଝୀଙ୍କର ପ୍ରଶ୍ନରେ ଗୋଟେ ବି ଉତ୍ତର ଦେଇନାହାନ୍ତି ଇରେ ଇଏ ଛେଳି ଭାଇ ଆମକୁ ମିଛ ତମକୁ ସତ ହେଲା ଆରେ ଜଣେ କିଏ ଯଦି ଭୁଲ କରିଦେଲା କରିଦେଲା ସେଥିପାଇଁକା କ'ଣ ସମସ୍ତେ ଦାୟୀ ନାଇଁ ନାଇଁ ସମସ୍ତେ ଦାୟୀ ନୁହଁ ଯେ କିନ୍ତୁ ତାଙ୍କ ଭୁଲକୁ ସମର୍ଥନ କଲେ ଲୋକେ କ'ଣ କହିବେ ଛାଡ଼ ଲୋକ କ'ଣ କହିବେ ମ ତାଙ୍କ କଥା କ'ଣ ଶୁଣୁଛ ହଁ ତମେ ତମ କଥାଟା କୁହ ବା ମୁଁ ଆକ୍ଚୁଆଲି କ'ଣ କହୁଥିଲି କି 2009 ଇଲେକ୍ସନରେ ଆମର ଥିଲା କେତେ 15.1% ତମର ଥିଲା 38.9% ସତ ନା ଏବେ ଯିବା 2014 ଇଲେକ୍ସନକୁ ତମେ ନେଲ କେତେ 43.12 ଭୁଲ କହୁଛ ନା ହେଇଥିବ ଆମେ ନେଲୁ କେତେ କେତେ 18% 2 ବଢ଼ିଲା ନା ନାଇଁ ହେଲେ ହେଇଲ ଇରେ ତମର କେତେଟା କହିଲ ତମର ପଦ୍ମ ଫୁଟିଲା ମାତ୍ର 10 ଆମର ଟୋଟାଲ ଫୁଟିଲା ଫୁଟିଲା ନାହିଁ ତ ଆମର ପୁରା ବାଜିଲା 117 ତମେ 4 ବଢ଼ିଲା ବେଳକୁ ଆମେ ଏକାଥରେ 14 ବଢ଼ୁଛୁ ହେଲା ଏଠୁ ବୁଝିପାରିଲ ତ କିଏ ଅଧିକା ବଢ଼ିଲା ସେଇଟା ଅବଶ୍ୟ ଠିକ କଥା ସାର୍ ପାନ ନିଅନ୍ତୁ ଦିଅ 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 ଏ ଭାଇ ଇଏ କ'ଣ ଏମିତି ପାନ ଖାଏ ଯାଏନି ଆଉ ଏମିତି ପାନ ଖାଆନ୍ତିନି ପାନଟା ଯଦି ଖାଇବାର ଅଛି ତାର ଗୋଟେ ଷ୍ଟାଇଲ ଅଛି ଆଚ୍ଛା ତମର କୋଉ ଏରିଆ ବାରିପଦା ବାରିପଦା ହଁ ତମ ବାରିପଦାରେ କ'ଣ ଏମିତି ପାନ ଖାଆନ୍ତି ପାନ ଖାଇବାରେ କିଛି ଗୋଟେ ଷ୍ଟାଇଲ ଥାଏ କି ଆଉ ଖାଏ ନା ଆଉ ଆଚ୍ଛା ଷ୍ଟାଇଲଟା ହଉଛି ପାନକୁ ଏମିତି ଦେଖିବ ଭଲ ଭାବରେ ଦେଖିବ ତାକୁ ମୁଣ୍ଡରେ ମାରିବ ମୁଣ୍ଡରେ ମାରି ସାରିଲା ପରେ ଇଏ ଅଗରୁ ଛିଡ଼େଇକି ତଳେ ଟିକେ ପକେଇବ ବୁଝିପାରିଲ ତାପରେ ଏମିତି ଖାଇକି କାନ ଟିକେ ଧୋଇଦବ ବୁଝିପାରିଲ ଭାଇ ଭଲ କଲନି କହିବ ମୋ ପାନଟାକୁ ଖାଇଦେଲ ଆରେ ପାନଟା ଖାଇଲି କେତେବେଳେ ପାନଟା ତମକୁ ଦେଖେଇଲି ଶିଖେଇଲି ଏମିତି ପାନଟାକୁ ଖାଆନ୍ତି ବେଶୀ ଗୋଟେ କଥାବାର୍ତ୍ତା କରୁଛି କିଛି ନ କହିଲାରୁ କଣ ଓଲିଆଇଛୁ ହେ ନା ନା କଣ ଓଲିଆଇଛୁ ରାଜନୀତି ବିଷୟରେ ମତେ କିଛି ଅତାର କରିବୁନି ହେଲା ଆରେ ଆମେ ଯେତିକି ଯୋଜନା କରିସାରିଲୁଣି ଯୋଜନା ଉପରେ ଯୋଜନା ଯୋଜନା ଉପରେ ଯୋଜନା କରିସାରିଲୁଣି ଲୋକ ସଂଖ୍ୟା ଏତିକି ନାହିଁ ହଁ ବୋକା ବନଉଛୁ କଥା କହିଲା ଆଉ ହଁ ଯୋଜନା ଚାଲିଛି କିନ୍ତୁ ହିତାଧିକାରୀ ତମ ଦଳୀୟ କର୍ମୀ କୋଉ ନା କୋଉ କ'ଣ ଶୁଣିଦେଇକି କ'ଣ କଥାବାର୍ତ୍ତା କରୁଛ ତମେ ଯାହା ସବୁ ଶୁଣୁଛ ଯାହା ସବୁ କହୁଛ ହେଲା ସବୁ ଭୁଲ ହେଲା ଠିକଟା ତାହେଲେ କ'ଣ କୁହ କୁହ ଠିକଟା କ'ଣ କହ ମୁଁ ଶୁଣେ କ'ଣ କହିବି ହଁ କୁହ ଠିକଟା ହେଲା ବିଜେଡିକୁ ଛାଡ଼ିଦେଲେ ଆଉ କିଛି ଦଳ ନାହିଁ ଦଳ ଅଛି କିନ୍ତୁ ନେତା ନାହାନ୍ତି କି ଜନତା ବି ନାହାନ୍ତି ବୁଝିପାରିଲ ଓକେ ଯୋଜନା ବିଜେଡି ହିତାଧିକାରୀମାନେ ପାଉନାହାନ୍ତି ହିତାଧିକାରୀ ମାନେ ଯୋଉମାନେ ପାଉଛନ୍ତି ସେଇମାନେ ବିଜେଡିକୁ ପର କରୁଛନ୍ତି ହେଲେ ମୁଁ ବୁଝିପାରୁନି 2014 ବିଜେପିର 18% 2% କଂଗ୍ରେସର 26% ଗଲେ କୁଆଡ଼େ ଭୋଟର ଗଲେ କୁଆଡ଼େ କୁହ ହାଲୋ ଇଏ ତମେ କଂଗ୍ରେସ କଥା କହୁଛ ସିଏ
ସିଏ କଣ ଆଉ ଅଛନ୍ତି, ସିଏ ବା ଗଲେଣି କେତେବେଳଠୁ। ମୁଁ କଂଗ୍ରେସ କଥା କହୁନି, କଂଗ୍ରେସ ଦଳର ଭୋଟରଙ୍କ କଥା କହୁଛି। ଭୋଟର ଆଉ ଯିବେ କରେ, ସେମାନଙ୍କର ଆଉ କ'ଣଟା ଅଛି ଯେ ସେମାନେ ରହିବେ। ଇରେ ସେମାନଙ୍କର ଗୋଷ୍ଠୀ ଆସିକି ଆମ ଦଳରେ ମିଶିଲେଣି, ଆଉ ଅଧେ ଅଲଗା ଦଳରେ ମିଶିଲେଣି। ତାଙ୍କର ଆଉ କ'ଣ ମୁଣ୍ଡଟା ଅଛି, ଖାଲି ଯାହା ନାଞ୍ଜ ଥିବ ସିଏ ବି କେଉଁ ମୁହୂର୍ତ୍ତରେ ଟଚକି ଯିବ ଆଉ। ନାଇଁ ମୁଁ ମାନୁଛି, ଗଲା 2014 ଇଲେକ୍ସନ ହିସାବରେ 2019 ଇଲେକ୍ସନରେ କଂଗ୍ରେସର ଭୋଟ କମିଛି, 26 ଶତକଡ଼ାରୁ 16.7 ଶତକଡ଼ାକୁ ଫେରି ଆସିଛି। ବୁଝ କଥାଟା ଟିକେ ବୁଝ, ସେଇ 16.7 ଶତକଡ଼ାରୁ ଜଣେ କ'ଣ କେହି ତମ ହିତାଧିକାରୀ ନା? ଅୟ ଭାଇନା, ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ମତେ ଲାଗୁଛି ତମେ ସମସ୍ତଙ୍କର ଘର ଘର ବୁଲି ଯାଇକି ପୁରା ସର୍ଭେ କରିକି ଆଇଛ। ଆଉ ଆମେ ଯାହା କହୁ କିମ୍ବା କରୁ ତାହା ପ୍ରମାଣ ସହିତ କରୁ, କିନ୍ତୁ ତମ ଦଳ ଭଳିଆ ଆମେ ଉପରେ ଭାସୁନା। ସେଟା ତ ଉପରେ ଆସିଲୁଣି, ବୁଝିପାରିଲ? ଟୋଟାଲ ଉପରେ ଆମେ ହେଲୁ 113, ଆଉ ଯଦି ପୁରା ବୁଡ଼ିବୁ ପୁରା ଏକାଥରେ ମୂଳ ପୋଚ କରିଦେବୁ, ମାନେ ପୁରା ଧୂଳି ସାତ କରିଦେବୁ। ଗଲା 3 ଇଲେକ୍ସନର ପୋଲିଂ ରିପୋର୍ଟ ଦେଖିଲେ 2024 ଅଙ୍କ କିନ୍ତୁ ସେଇଆ କହୁନି ଲୋ ଧନ। ତାହେଲେ ମତେ କହିଲ ତମ ଅଙ୍କ କ'ଣ କହୁଛି? ଆସ ଆସ ଏଠି ବସିକି କଥା ହେବା, ମତେ କୁହ ତମ ଅଙ୍କ କ'ଣ କହୁଛି। ବସ, ନା ନା ମୁଁ ବସି, ତମ ଅଙ୍କ କ'ଣ କହୁଛି କହୁନ। ଅଙ୍କ ଏଇଆ କହୁଛି, 2009 କେତେ ପାଇଲନି 15, 2014 18 ବଢୁଛି। ଇଏ ସେଇ ଯଦି ତୁଳନା ତମେ କରୁଛ, ଆଚ୍ଛା ସେଇ ତୁଳନାରେ ଆମର 2009 ହଉଛି 38.9, ତାପରେ 2014 43.7, ମାନେ 43.9, ଆଉ 2019 44.8। ଆଚ୍ଛା ମାଉସିଆ ଛେଳି, ଏ ମାଉସିଆ ଛେଳି କ'ଣ? ମାଉସିଆ ଛେଳି ଭାଇ ଭାଇ, ହଁ ବାସ ମାଉସିଆ ଛେଳି, ମାଉସିଆ ଛେଳି କ'ଣ ରଖୁଛୁ? ମୋ ନାଁ ବାବୁଲା ହେଲା, ମାଉସିଆ ଛେଳି ବାବୁଲା ଭାଇ କହ। ଆଚ୍ଛା ହଉ, ସେଇ ବାବୁଲା ଭାଇ, ହଁ ବାବୁଲା ଭାଇ, ହଁ 2014 2019 ପର୍ଯ୍ୟନ୍ତ କେତେ ବଢିଲା? କେତେ ବଢିଲା କହୁନ, କେତେ ବଢିଲା? 0.9, 1 ବି ନୁହେଁ। ହେଲେ ଆମେ ଆମେ କେତେ ବଢ଼ୁଛୁ? କେତେ ବଢି ବଢି 15-18, 18 ବଢି ବଢି 120-122 କ'ଣ ବଢିଥିବ, କେତେ ବଢିଥିବ? 32.6। ହେଲେ କ'ଣ ହବ, ହେଲେ କ'ଣ ହବ ମତେ କହିଲ? 10 ଜିତିଥିଲ, ଆଉ ଟାଣି ଓଟାରେ କି ମାତ୍ର ହେଲ 23। ହେଲେ ତମର 117 ଖସିଲ, କେତେ 113 ମାତ୍ର 4 ଖସିଗଲା। ଇରେ 4 ଖସିଗଲେ ବି କିଛି ଆମର ବଙ୍କା ହବନି କି କିଛି ବି ଆମରି ହବ ନାହିଁ, ବୁଝିପାରିଲ? ଆମେ ଏବେ ବି ଯାଏ 113 ଅଛୁ, ହେଲା ସେଇଟା ଭାବ। 100-100 ପୁରା ଏକାଥରେ ଆମେ ବାଡ଼ଉଛୁ, କ'ଣ ଖେଳନା କିଛି ତମକୁ? ହେଲେ 2024 ଖେଳ ଓଲଟିବ ଧନ। କ'ଣ କ'ଣ ଓଲଟିବ, କେମିତି? ଖସିବା ଆରମ୍ଭ କଲଣି, ମାନେ 117-113 113 କାଲି ଯେ ଆଉ ନ ଖସିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ନାଇଁ ଖସିବ। ହେଲେ ଆମ ପରସେଣ୍ଟକୁ ଟିକେ ଧ୍ୟାନ ପକାଅ, ବଢ଼ିଛୁ ନା ନାଇଁ? 18.2 କେତେ 32.6 ପହଞ୍ଚିଲୁଣି। ଆମେ ବଢ଼ୁଛୁ, ତମେ ଖସୁଛ, ଖସିବା ଆରମ୍ଭ, ବଢ଼ିବା ଆରମ୍ଭ। ସିଟ୍କି ଯଦି ଲକ୍ଷ୍ୟ କରିବା 10-23 ବଢ଼ୁଛୁ, ଖସୁନୁ। ହେଲେ 2009 ଦେଖ ଆମେ ସିଟିରେ ପରସେଣ୍ଟେଜରେ ଗ୍ରୋଥ କରିଛୁ, ତମେ
ପତଳା ମାନେ କମିଛ ଆଲୋ ଏଇଲୋ ଇରେ ମଲା ଛେଳି ଏ ଦୋ ଟେଲ ମି ମଲା ଛେଳି ମାଇ ନେମ୍ ଇଜ୍ ମିଷ୍ଟର ଟିଙ୍ଗୁ ହଉ ମିଷ୍ଟର ଟିଙ୍କ ଶୁଣ ତମେ ଯୋଉ କହିଲ ବୋ ଗ୍ରୋଥ କରୁଛ ମୋତେ ଗୋଟେ କଥା କୁହ ତମେ ଗୋଟେ ଭାବିପାରୁନ ନା ମୁଣ୍ଡରେ ପୁରେଇ ପାରୁନ ଆମେ ହେଲୁ ପୁରା 113 ଆରେ ତମେ ହେଲ 23 ବୁଝିପାରୁନ କି ହଇଓ ମାଉସିଆ ଛେଳି ଭାଇ ହେ ମାଉସିଆ ଛେଳି ଭାଇ କ'ଣ କହିଥିଲ ବାବୁଲା ଭାଇ ବାବୁଲା ହଁ ହଉ ରେ ବାବୁଲା ଭାଇ ରାଜଧାନୀରେ ବସିକି ଅଙ୍କ କଷିବା ଛାଡ଼ି ଦିଅ ଚାଲ ଗ୍ରାମାଞ୍ଚଳକୁ ଚାଲ ଗାଁକୁ ଚାଲ ଜାଣିବ ତମ ନେତାଙ୍କର ଇଜ୍ଜତ ମହତ କେତେ କମିଛି କେତେ ବଢିଛି କଣଟା କମିଛି କଣଟା କମିଛି କଣଟା କମିଛି କଣଟା ବଢିଛି ମତେ ଟିକେ କହିଲ ଥରେ ଚାଲ ଜାଣିବ କେତେ ବଢିଛି କେତେ କମିଛି ମାନେ ସବୁଠି ଦୁର୍ନୀତି ସବୁଠି ଅନୀତି ସବୁଠି ଦୁର୍ନୀତି ସବୁଠି ଅନୀତି ଯାହା କମେଇଥିଲ 19 ବର୍ଷରେ ସବୁ ଖାଇ ପିଇ ସାରି ଦେଲ ତାକୁ ଏଇ 2 ବର୍ଷ ମଧ୍ୟରେ ବୁଝିଲ ସେଇ ଅନୁପାତରେ ଲୋକଙ୍କ ବିଶ୍ୱାସ ବି ହରେଇଛ ଆଉ ଏ କଥା ମୋର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଗାଦି ବି ହରେଇବ ସାର୍ ପାନ ଦିଅ ଆଚ୍ଛା କ'ଣ ତମ ନାଁଟା ଥିଲା ବାରବୁଲା ତମରି ଷ୍ଟାଇଲରେ ପାନଟାକୁ ଖାଇବି ପ୍ରଥମେ ମୁଣ୍ଡରେ ମାରିବି ତାପରେ ଆଗ ଟିକେ ଛିଡ଼େଇଲି ଭୂମିକି ଦାନ କଲି ପାଟିରେ ପୁରେଇଲି ଗଙ୍ଗାରେ ହାତ ଧୋଇଲି ଛାଡ଼ ଯାହାଟା ହେଲା ହେଲା ଆକ୍ଚୁଆଲି ପାର୍ଟି ଅଫିସରେ ମୋର କାମ ଅଛି ତାମାନେ ରାମଚନ୍ଦ୍ର ପଛପଟେ ମୁଁ ଯାଉଛି ନାଁଟା ତମର କ'ଣ କହିଥିଲ ବାବୁଲା ବୁଝିଲେ ହେଲା ଏ ମଲା ଛାଡ଼ି